କାଟିଆ ছিল ଆସ ଭାଇ କୋଣ ଜୁନ ବାବା ପଳେଇ ଆସ ତମ ଡାଇଲଗ ମଝିରେ ଆସ ମାତା ଫ୍ରି ଅଛନ୍ତି ନା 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 ମାତା କାର୍ଯ୍ୟ ବ୍ୟସ୍ତ ଅଛନ୍ତି ଶବ୍ଦରୁ କଣ କିଛି ଜାଣିପାରୁନାହାନ୍ତି ଦେଖନ୍ତୁ ଆଉ ଥରେ ତାପରେ ମଝିରେ ଏ କଣ ଗୋଟେ ଚୁଚୁମା ଚୁଚୁମି ଶବ୍ଦ ହଉଛି ଏଇଠି ମନ୍ତ୍ରୀଙ୍କ ପ୍ରତିନିଧି ମାଙ୍କଠୁ ଆଶୀର୍ବାଦ ନେଉଛନ୍ତି ମନ୍ତ୍ରୀଙ୍କ ପ୍ରତିନିଧି ସେ ମାଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ତୁ ପାନ ପକାବେ ଏଇଠି ମନ୍ତ୍ରୀଙ୍କ ପ୍ରତିନିଧି ମାଙ୍କଠୁ ଆଶୀର୍ବାଦ ନେଉଛନ୍ତି ତୁ ଏମିତି କରୁନୁ ଆଶୀର୍ବାଦ ସେ ଯେମିତି ଆଶୀର୍ବାଦ କରୁଛି ତୁ ଏମିତି କର ଭଲ ଲାଗିବ କର ମ୍ୟୁଜିକ୍ ଆସିବ ଯେତେବେଳେ ଏମିତି କରିବୁନି ଚାଲିବ ତ ବଢିଆ ତାଙ୍କୁ ଅଟୋମେଟିକ୍ ମନ୍ତ୍ରୀଙ୍କ ପ୍ରତିନିଧି ମାଙ୍କଠୁ ଆଶୀର୍ବାଦ ନେଉଛନ୍ତି କଣ ଚୁଚୁମି ଏଇଠି ବାବା ତମେ କଣ କେବେ ଚୁଚୁମି ନା ଏଇଠି ବାବା ଏଇଠି ବାବା ଏଇଠି ବାବା ଚାଲ ମରିକି ଚାଲ ଏ ତମେ କଣ କିଛି ଚୁଚୁମି ନା ତ ଚୁଚୁମି ନା ବସ ଜନମରୁ ଯୌବନ ଚୁଚୁମି ଗଲା ହେ ମୋର ଦିନ ସିଏ ଯେମିତି ନାଚୁଛି ତୁ ନାଚ ଜନମରୁ ଯୌବନ ଚୁଚୁମି ଗଲା ହେ ମୋର ଦିନ ବାସୁଲୁ ସୁଲିଆ ହାତक ଚାଲିया ବାସୁଲୁ ସୁଲିଆ ହାତक ଚାଲିया जते कलिए गाड़ी बोतल कम नाय टेंशन ଏଇଠି ଚାଲ ଜନମରୁ ଯୌବନ ଚୁଚୁମି ଗଲା ହେ ମୋର ଏଇଠି ବାବା ଏତିକି ଜଳ ହେଇଗଲି ଏ ଯୋଉ ଲାଷ୍ଟ ନୁହଁ